ଭୁବନେଶ୍ୱର କଂଗ୍ରେସ ଭବନଠାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଦେଶର ବିଭିନ୍ନ କୃଷକ ସଂଗଠନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜ୍ୟରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନକୁ ସହଯୋଗ କରି ଏହାକୁ ସଫଳ କରିବା ପାଇଁ ରାଜ୍ୟରେ ଥିବା ସମସ୍ତ ଜିଲ୍ଲା ସଭାପତିଙ୍କୁ ଆହ୍ୱାନ ଦେଇଛନ୍ତି। ସାରା ଭାରତବର୍ଷର ଯେତେ କୃଷକ ସଂଗଠନ, ଆଇଏମଟିସି ଶ୍ରମିକ ସଂଗଠନ ଇତ୍ୟାଦି ଆସନ୍ତାକାଲି ଚାଷୀମାନଙ୍କୁ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ। ଏହା ଦେଶର ଏକ ସମସ୍ୟା, ଚାଷୀ ଭାଇମାନଙ୍କର ସମସ୍ୟା, ତେଣୁ କେନ୍ଦ୍ର ଯେଉଁ ତିନୋଟି ବିଲ୍ ପାସ୍ କରିଛନ୍ତି ତା ବିରୁଦ୍ଧରେ ଆନ୍ଦୋଳନ, ଶହ ଶହ ଚାଷୀ ରାସ୍ତାରେ ମଜୁରୀ, ତଥାପି କେନ୍ଦ୍ର ସରକାରଙ୍କର ଭୃକ୍ଷେପ ନାହିଁ। କେତେଦିନ ପର୍ଯ୍ୟନ୍ତ ତାଙ୍କର ଏ ଅହଂଭାବ ରହିବ ଆମେ ଅପେକ୍ଷା କରି ଦେଖିଛୁ। ତେଣୁ ଜନସାଧାରଣ, କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ଏ ଆନ୍ଦୋଳନକୁ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।